ଗୀତାରେ କହିଲେ ନ ମାନେ ଏଥର ଗୋଟେ ଆମେ ନୂଆ ଗୋଟେ ଶୁଣିବା ଲାଗି ଚାହୁଁଛୁ ଆପଣ ଯଦି ଶୁଣାବେ ଡାଇଲଗ୍ ଶୁଣାବେ ଯାହା ଶୁଣାବେ ଆମକୁ ଟିକେ ଶୁଣାତେ ଭଲ ଭଲ ଆମେ ଟିକେ ଶୁଣିବୁ ବୋଲି ଚାହୁଁଛୁ ଆପଣଙ୍କ ଡାଇଲଗ୍ ଆପଣଙ୍କ ଯଦି ଇଚ୍ଛା ଅଛେ ଯେହେତୁ ମୁଁ ଗୋଟେ କଳାକାର ନିହାତି କିଛି ଆପଣଙ୍କୁ ଶୁଣାବି ଠିକ୍ ଅଛି ଆମେ ଶୁଣିବା ଲାଗି ଚାହୁଁଛୁ ଏ ଡାଇଲଗ୍ଟେ ଆଉ ହଁ ଜଣେ ମାଷ୍ଟର ତାଙ୍କ ଦୁଇଟା ପୁଅ ଥିଲେ ଏବଂ ତାଙ୍କ ବଡ଼ ଭାଇଙ୍କ ପୁଅ ତାଙ୍କ ସହିତ ରହିଲେ ଯେହେତୁ ବଡ଼ ଭାଇ ଏବଂ ଭାଉଜ ତାଙ୍କ ସେଇ ଛୋଟ ବେଳରୁ ସେ ମରିଯାଇଥିଲେ ତା ପୁତୁରା ଛୋଟ ହୋଇଥିଲା ସେତେବେଳୁ ବଡ଼ ଭାଇ ରହିଲେ ମରିଯାଏ ଏ ପୁତୁରାକୁ ନିଜର ପୁଅ ଭଳି ସବୁବେଳେ ସ୍ନେହ ଶ୍ରଦ୍ଧାକୁ ନିଜ ପୁଅଠୁ ତାଙ୍କ ପୁତୁରାକୁ ଅଧିକ ସ୍ନେହ କରୁ ନିଜ ପୁଅମାନେ ପାଠ ପଢ଼ି ବେକାର ହୋଇଯାଉଥିଲେ କିନ୍ତୁ ନିଜ ପୁତୁରାକୁ ସେ ପଢ଼େଇବା ପାଇଁ ବହୁତ ଚେଷ୍ଟା କରିଥିଲେ ହେଲେ ଇଏ ନିଜେ ଭାଇମାନଙ୍କୁ ପାଠ ପଢ଼ିବା ପାଇଁ ନିଜେ ହଳ ଲଙ୍ଗଳ କରି ନିଜେ ଚାଷବାସ କରି ଧାନକୁ ବିକ୍ରି କରିଦେଇ ସେ ସବୁ ଟଙ୍କା ରୋଜଗାର କରି ଭାଇମାନଙ୍କୁ ପାଠ ପଢ଼ାଇଲେ ହେଲେ ଭାଇମାନେ ସବୁବେଳେ ପର ଭାବି ଏଇ ମୂର୍ଖ ମୁସୁଣ୍ଡା ବୋଲି ତାକୁ ଘରୁ ବାହାର କରିବା ଲାଗି ଚେଷ୍ଟା କରୁଛନ୍ତି ତା ଉପରେ କିଛିଟା ଛୋଟ ହୋଇଥିଲି ତମେ ତମେ ମୋତେ ପିଢ଼ିକିରୁ ପିଢ଼ିଟିଏ କରିଛ କାଳେ କାକେ ମଣିଷ କରିଛ ମୁଁ ପାଉନଥିଲି ତମେ ମୋତେ ଆସି ଖୁଆଇ ଦଉଥିଲ ମୁଁ ଶୋଉନଥିଲି ତମେ ତମେ ମୋ ମୁଣ୍ଡ ତାପୁଡ଼ି ତମେ ମୋତେ ଶୋଇ ଦଉଥିଲ କାକା ମୋ ପାଇଁ ଯଦି ଆଜି ମୋ ଭାଇମାନେ ଘରୁ ବାହାରି ଯିବାକୁ ଚାହୁଁଛନ୍ତି ଭାଇ କାକା ଏତେ ବଡ଼ ଭୁଲ କରିବିନି ତୁ ତ ପରର ତୋତେ ପର ବୋଲି ଭାବିଛନ୍ତି ଭାଇମାନେ ହେଲେ କାକା ମୋତେ ଗୋଟେ କଥା ଜବାବ ଦିଅ ମୋତେ ଗୋଟେ କଥା ଜବାବ ଦିଅ ମୋ ମୁଣ୍ଡ ଛୁଇଁ ଟିକେ ଜବାବ କରିଦିଅ ଗୋଟେ ବହୁତ ବଡ କଥା କହିବାକୁ ଯାଉଛି ମୋ ଭାଇମାନଙ୍କ ସୁଖ ପାଇଁ ତମମାନଙ୍କ ସୁଖ ପାଇଁ ସବୁଦିନ ପାଇଁ ମୋ ଘର ବାହାର କରିଦିଅ ସବୁଦିନ ପାଇଁ ବାହାର କରିଦିଅ କିରଣ ଆରେ ମୁଁ ତ ଘର ଛାଡ଼ି ଚାଲି ଯାଉଛି ତମେ ତମେ କାକାଙ୍କ କଥା ଟିକେ ବୁଝୁଥିବ ଆରେ ବୁଢ଼ା ହେଲେଣି ଆରେ ପୋଖରୀ ତୁଠରେ ଶିଉଳି ଲାଗିଯାଇଛି କାକାଙ୍କ ଗୋଡ଼ ଖସି ପଡ଼ିବ ଆରେ କାକାଙ୍କ ପୁରା ଡାଇବେଟିସ୍ ଅଛି ତାଙ୍କୁ ନିହାତି ଭାବେ ଔଷଧ ଟିକେ ଟିକେ ଦଉଥିବ ଏ କିରଣ ଆରେ ମୁଁ ଯାଉଛି ରେ ଆଉ କେବେ କହିବନି ମୂର୍ଖ ମୁସୁଣ୍ଡା ସୂର୍ଯ୍ୟଟା ଥିଲା ବୋଲି କେବେ ମନେ ପକେଇବନି ହେଲେ ମୁଁ ଗଲା ବୋଲି କହିଯାଉଛି ଏ ଭଗବାନ ମୋ ଭଳି ଭାଇ ମୋତେ ସାତ ଜନ୍ମରେ ମିଳୁ ହେଲେ ମୋ ଭଳିଆ ସୂର୍ଯ୍ୟ ମୂର୍ଖ ମୁସୁଣ୍ଡା ଗୋଟାଏ ଜନ୍ମରେ ନ ମିଳୁ ଦାଦାଙ୍କର ଯଦି ଦାଦାଙ୍କର କେତେ ତାହେଲେ ମୋତେ ନିଜ ଖବର ଟିକେ ଦେବ ରେ ନିଜ ଖବର ଟିକେ ଦେବ ବଡ଼ ପୁଅ ବୋଲି ଭାବୁଥିଲେ ତାଙ୍କ ମୁଣ୍ଡରେ ଟିକେ ନିଆଁ ଦେବି।
ତାଙ୍କ ମୁହଁରେ ଟିକେ ଡିଆ ଦେବି ରେ, ଏତିକି ମୋତେ ଅନୁରୋଧ ରଖିବ, ଏତିକି ମୋତେ ଅନୁରୋଧ ରଖିବ ରେ। ଯାଉଛି ଯାଉଛି, ମୁଁ ଘର ଚାଲି ଆସି ଚାଲି ଯାଉଛି। କାକା ତମକୁ ତମକୁ ମୋର ପ୍ରଣାମ, ତମ ପାଦ ଧୋଇ ମୋତେ ଟିକେ ଦେବ କାକା, ତମ ପାଦ ଧୋଇ ଟିକେ ମୋତେ ଦିଅ। ଯାଉଛି ଯାଉଛି, ମୁଁ ତମ ଦିନ ଚାଲି। देखुन आज्ञा मैंने भूलबे नहीं, आमर चैनल के लाइक।